ଯେମିତି ପୂର୍ବ ସର୍ଟସରେ କହିଥିଲି, ଶ୍ରୀ ଅରବିନ୍ଦଙ୍କ ଆଶ୍ରମ ଆଉ ମନକୁଲ ବିନାୟକ ମନ୍ଦିର ଦର୍ଶନ କରିକି ଲଞ୍ଚ ପରେ ଆମେ ଯାଇଥିଲୁ ଅରୋଭିଲ୍। ପ୍ରବେଶ କରିଲେ ଏକ ବଡ଼ ଇନଫର୍ମେସନ୍ ସେଣ୍ଟର ଥାଏ। ସେଠାରୁ ଭିଜିଟର ପାସ୍ ନେବାକୁ ପଡ଼େ। ସେଠାରୁ ଗୋଟେ ସାଧାରଣ ରାସ୍ତା ଯାଏ ମାତୃମନ୍ଦିର ଭ୍ୟୁ ପଏଣ୍ଟ ପର୍ଯ୍ୟନ୍ତ। ଅରୋଭିଲ୍ ବିଷୟରେ ମୁଁ ଅନେକ ଶୁଣିଥିଲି। ଏକ ସ୍ଥାନ ଯେଉଁଠି ବିଭିନ୍ନ ଦେଶର ଲୋକ ଏକତା ଓ ଶାନ୍ତିରେ ବାସ କରନ୍ତି। ସେଇ ଜିଜ୍ଞାସା ନେଇ ଆଜି ପ୍ରଥମ ଥର ପାଖରେ ଯାଇ ଦେଖିଲି। ପଥ ମଧ୍ୟରେ ହାଲୁକା ପବନ, ପକ୍ଷୀମାନଙ୍କ ଶବ୍ଦ ଓ ଚାରିଦିଗରେ ପୁରା ଗ୍ରିନରୀ। ଦୂରରୁ ଯେତେବେଳେ ମାତୃମନ୍ଦିର ଦେଖିଲି, ସେ ସୁନା ଗୋଳାକାର ଗଠନ ଆଖିକୁ ଆକର୍ଷିଲା। ମାତୃମନ୍ଦିର ଭିତରକୁ ଯିବା ପାଇଁ ଆଡ଼ଭାନ୍ସ ବୁକିଂ କରିବାକୁ ପଡ଼ିଥାଏ କିଛି ଦିନ ଆଗରୁ। ଆମେ କରିପାରିନଥିଲୁ, ତେଣୁ ଆମେ ଭ୍ୟୁ ପଏଣ୍ଟରୁ ଦୂରରୁ ଦେଖି ମାତ୍ର ସେ ଶାନ୍ତି ଅନୁଭବ କଲୁ। ସେଠାରେ ଥିବା ଏ ବାନିଆନ୍ ଟ୍ରିଟି ମଧ୍ୟ ଅତ୍ୟନ୍ତ ବିଶେଷ। ଦେଖିଲେ ମନ ଖୁସି ହେଇଯିବ। ସେ ଜାଗାରେ ବହୁତ କ୍ୟାଫେ ଆଉ ହ୍ୟାଣ୍ଡିକ୍ରାଫ୍ଟ ସପ୍ ଥିଲା। ସେଠାରୁ ଫ୍ରିଜ୍ ମ୍ୟାଗ୍ନେଟ୍ ନେଲି ମନେ ରଖିବା ପାଇଁ। ସେଠୁ 5 ଟୁ 7 କିଲୋମିଟର ପାଖରେ ଥିବା ଅରୋ ବିଚ୍, ସେଠି ସନସେଟ୍ ଏନ୍ଜୟ କଲୁ। ଆଉ ଆମେ ହୋଟେଲ ପାଖରେ ଥିବା ଚର୍ଚ୍ଚ ଆୱାର ଲେଡି ଅଫ୍ ଇମାକୁଲେଟ୍ କନସେପସନ୍ କାଥେଡ୍ରାଲ ଯାଇକି ଆମେ ରୁମ୍କୁ ଫେରିଲୁ। ଡେ 3 ପାଇଁ ପ୍ଲାନ୍ କରିଛୁ ପଣ୍ଡିଚେରୀ ମ୍ୟାଙ୍ଗ୍ରୋଭ୍ ଫରେଷ୍ଟ। ଡିଟେଲ୍ସ କହିବି ନେକ୍ସଟ ସର୍ଟସରେ। ଯଦି ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।